ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରଶ୍ମି, ରଶ୍ମି ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା କଢ଼େଇରେ ପୋଡ଼ ପିଠା। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇ ପିଠାଟି ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ବାଉଲ୍ ଅରୁଆ ଚାଉଳ ନେଇଛି। ତାପରେ ଆପଣ ହାଫ୍ ବାଉଲ୍ ବିରି ଡାଲି ଦେବେ। ତାକୁ 2 ଘଣ୍ଟା ପାଇଁ ପାଣିରେ ଭିଜେଇ ଦେବେ। ଭିଜେଇ ସାରିଲା ପରେ ଆପଣମାନେ କ'ଣ କରିବେ? ତାକୁ ଭଲ ଭାବେ ଚୋପା ସଫା ହେବା ପର୍ଯ୍ୟନ୍ତ ଆପଣମାନେ ତାକୁ ଭଲ ଭାବେ ଧୋଇଦେବେ। ଧୋଇ ସାରିଲା ପରେ ମୁଁ ଏବେ ଗ୍ରାଇଣ୍ଡର ଜାରରେ ଦେଲି। ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବେ। ବନେଇ ସାରିଲା ପରେ ଆପଣ ତାକୁ ଗୋଟେ ରାତି ଛାଡ଼ିଦେବେ। ତା ଦେହରେ ଲୁଣ ଦେବେନି, ଗୋଟେ ରାତି ଛାଡ଼ିଦେବେ। ତାପରେ ଦିନ ସକାଳେ ମୁଁ, ଦେଖନ୍ତୁ, ବହୁତ ଭଲ ଭାବେ ଫୁଲି ଯାଇଛି। ମୁଁ ତା ଦେହରେ ଲୁଣ ଦେଲି ଆଉ ଭଲ ଭାବେ ଗୋଳେଇଥିଲି। ଏବେ ପୁର ବନେଇବା ପାଇଁ ମୁଁ କଢ଼ାରେ ଗୁଡ଼ ନେଇଛି ଆଉ ହାଲକା ପାଣି ଦେବେ ଗୁଡ଼ଟା ମେଲ୍ଟ ହେବା ପାଇଁ। ଗୁଡ଼ଟା ମେଲ୍ଟ ହେଇଗଲା ପରେ ଆପଣ କୋରି ରଖିଥିବା ନଡ଼ିଆକୁ ଦେଇଦେବେ ଆଉ ତାକୁ ଭଲ ଭାବେ ମିକ୍ସ କରିଦେବେ ଆଉ ଭାଜେଇ ଦେବେ। ଭାଜିଗଲା ପରେ ତା ଦେହରେ ଗୁଜୁରାତିର ଗୁଣ୍ଡ ଟିକେ ମୁଁ ଦେଇଛି। ଗୁଜୁରାତିର ଗୁଣ୍ଡ ଟିକେ ଦେବେ। ଦେଇସାରିଲା ପରେ ଆପଣ ତାକୁ ଭଲ ଭାବେ ବାହାର କରି ତାକୁ ଗୋଟେ ଜାଗାକୁ ବାହାର କରିଦେବେ। ଏବେ କଢ଼ାରେ ତେଲ ନେବେ। ତେଲ ଟିକେ ଗରମ ହେଇଗଲା ପରେ ଆପଣ ଯେଉଁ ବ୍ୟାଟର୍ ରଖିଛନ୍ତି, ତାକୁ ଦେବେ ଆଉ କଛୁଲି ସାହାଯ୍ୟରେ ଆପଣମାନେ କ'ଣ କରିବେ ନା ତାକୁ ସାଇଜ୍ କରିଦେବେ। ଏମିତି ଭାବେ ସାଇଜ୍ କରିଦେବେ। ତାପରେ ଯେଉଁ ପୁରଟା ରଖିଥିଲେ, ତାକୁ ସାଇଜ୍ କରି ଏଇଭଳି ଭାବେ ପୁରଟାକୁ ଦେବେ। ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା ଆଉ ଉପରେ ଆଉ ଗୋଟେ ଲେୟାର୍ ଦେବେ ବ୍ୟାଟର୍ର, ତ ପୁର ବାହାରିଯିବ। ଆପଣମାନେ କ'ଣ କରିବେ ନା ଏଇପରି ଭାବରେ ଆଉ ଥରେ ଲେୟାର୍ ଦେବେ ଗୋଟେ ବ୍ୟାଟର୍। ତାକୁ ଆପଣ ହାତ ସାହାଯ୍ୟରେ, ହାତରେ ଏମିତି ସାଇଜ୍ କରିଦେବେ, ନା ତ ପୁର ବାହାରିଯିବ। ଏମିତି ସାଇଜ୍ କରିସାରିଲା ପରେ ତା ଉପରେ ମୁଁ ନଡ଼ିଆ ନେଇଥିଲି, ନଡ଼ିଆର ପାତି, ତାକୁ ଏହିପରି ଭାବେ ସାଇଜ୍ କରିଦେଇଛି। ତାପରେ ଘୋଡ଼େଇ ଦେବେ, 5 ମିନିଟ୍ ପାଇଁ ଛାଡ଼ିଦେବେ। ଗୋଟେ ସାଇଡ଼୍ ହେଇଗଲା ପରେ ସେକେଣ୍ଡ ସାଇଡ଼୍କୁ ଉଠେଇ ଦେବେ। ତାକୁ ବି ସେମିତି 2 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଭଲ ଭାବେ ଆପଣ ଛୁରୀ ମାରି ଦେଖିବେ। ଯଦି ନ ବାହାରୁଥିବ, ଜାଣିବେ ହେଇଗଲା। ମୁଁ ତା ପଛରେ ଟିକେ ତେଲ ଦେଇଛି, ଯେହେତୁ ତଳ ପଟଟା ତେଲ ଦେଇନଥିଲି, ତେଲ ଦେଇଛି। ଆପଣ ଦେଖନ୍ତୁ, ଏବେ ବଢ଼ିଆ ଭାବେ ହୋଇଯାଇଛି ସେପଟଟା। ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ଦେଖିବେ, ପୋଡ଼ ପିଠାଠାରୁ ବି କମ୍ ଲାଗିବ ନା। ଗୋଟେ ଥର ଟ୍ରାଏ କରନ୍ତୁ।